Hello from the melody team. ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ମୋଦିଙ୍କ ଖୋଲା ହସ। ଇଣ୍ଟରନେଟ୍ରେ ଚର୍ଚ୍ଚା ସାଉଣ୍ଟୁଛି ମୋଦି ଏବଂ ଜର୍ଜିଆଙ୍କ ସେଲ୍ଫି। G7ରେ ଭାଗ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଛନ୍ତି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଇଟାଲୀରେ ଅନୁଷ୍ଠିତ G7 ଶିଖର ସମ୍ମିଳନୀରେ ଭାଗ ନେବାକୁ ଯାଇଥିଲେ। G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନାକ୍ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ଙ୍କ ସମେତ ବହୁ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ସମୟରେ ପିଏମ୍ ମୋଦି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଏକ ଷ୍ଟ୍ରଙ୍ଗ୍ ବଣ୍ଡିଂ ଦେଖିବାକୁ ମିଳିଥିଲା। ମେଲୋନି ତାଙ୍କ ଇନ୍ଷ୍ଟାଗ୍ରାମରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆର ଏକ ସେନ୍ସେସନ୍ ପାଲଟିଛି। କେବଳ ଯେ ଭିଡିଓ ତାହା ନୁହେଁ, ଜର୍ଜିଆଙ୍କ ସହ ମୋଦିଙ୍କ ସେଲ୍ଫି ମଧ୍ୟ ଖୁବ୍ ଚର୍ଚ୍ଚା ସାଙ୍ଗୁଛି। ଏହି ଭିଡିଓ ଏବଂ ଫଟୋକୁ ଦେଖି ୟୁଜର୍ସମାନେ ବିଭିନ୍ନ ପ୍ରକାର କମେଣ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ ପ୍ରଥମ ଥର ପାଇଁ ଇଟାଲୀର ପ୍ରଧାନମନ୍ତ୍ରୀ G7 ପରିଦର୍ଶନ କରିଥିବା ଜଣେ ନେତାଙ୍କ ସହ ଇନ୍ଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ହସୁଥିବା ଦେଖିବାକୁ ମିଳିଥିଲା। ଭିଡିଓରେ ମେଲୋନି କହୁଛନ୍ତି, ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଫ୍ରମ୍ ମେଲୋଡି ଟିମ୍। ପିଏମ୍ ମୋଦି ଏହି ଭିଡିଓରେ ହସୁଥିବାର ନଜର ଆସିଛନ୍ତି। ତେବେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପିଏମ୍ ମୋଦିଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। G7 ଆଉଟରିଚ୍ ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଅର୍ଥାତ୍ June 13 ବିଳମ୍ବିତ ରାତିରେ ଇଟାଲୀର ଆପୁଲିଆରେ ପହଞ୍ଚିଥିଲେ। ତେବେ ସେ ଇଟାଲୀରୁ ଫେରିବା ପରେ ତାଙ୍କର ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।